छुआ छुआ नहीं तुलसी वो कहानी मंदिर की मसाणी सबठी पवित्र रहिची रहिची रहिथे बिमो गणार तुळसी खाली भेंडिया चिंता छुट्टा बोले अवसर कौन करी जियाला भेंडिया चिंता कले हबन
এইভাবে মজা চিন্তা করলে হব না ঝিও হলে আমি ঝিও লো কুমাইকো এটা স্ত্রী এই ঢেগো নই পড়ি না পাত পড়বে ঝিয়ালা হলে আমি সাউ সাউ তো জোহার করে কিছু দিও জিনিল হলে আমি ছিল যাহা খালি মত বিঘ্না বাউলে হেলে লিটা দেবে গেল ঝিও হলে আমি ঝিয়ালা হলে আমি ଦେଖିଲେ କେତେ ବାସ ହାତ ନେଇ ବସି ନଥିଲ ଏ ମା କେତେ ମା ସାଥରେ ବଇଛି ଝିଅଲ ହଲେ আমি ସେମାନଙ୍କୁ ଜୁହାର କରିଥିଲେ ସକାଳେ ପାଇଲେ ସକାଳେ ପାଇଲେ ପଖାଳ ଭାତ ହଲେ আমি ତୋରାଣି ମୁଣ୍ଡେ ହଲେ আমি ଆଉ ରସଣ କୋଳେ ଆଉ କଞ୍ଚା ମର୍ଚଳେ ଝିଅଲ ହଲେ আমি ଏ କଳା କଳାଣି କି ଡାକିଲ ଝିଅ ମାଉସୀ ଗୋ କିଛି ନ ନାହିଁ ପଛେ ଆଙ୍ଗୁଳି ଫୋରାଡେ ଦେବ ଏ ମାଉସୀ ଆମ ଝିଅ କହିଲା ମାନେ ସକାଳେ ପାଇଲେ ତୋରାଣି ମୁଣ୍ଡେ ଆଉ ଆଙ୍ଗୁଲ ଫରାଡେ କଞ୍ଚା ମର୍ଚଳ ଦେଇଥିଲେ ଆଉ ନଣ ଟିକେ ନହେଲେ ରାଗି ଆଗି କରି ଝିଅକୁ ସକାଳେ ପାଇଲେ ସବୁ ଝିଅଲ ହଲେ আমি ତାହେଲେ ଟିକେ ଛଟିକିନା ମୁଣ୍ଡିଆ ମାରିଦବା ଚାଲି ଚାଲି ଆଉ ଏ ଘେଗୋ ମା ସାନ୍ତାଣୀ ମାଉସୀ ଏ ଚଡଚଡି ହର ଝିଆରୀ ଏ ନ କାହାର ଭରଜା ଝିଅଲ ହଲେ আমি ଏ ଲହୁଟି ହର ଝିଆରୀ ଏ ପୁଥୁର ଭରଜା ଏ ଘେଗୋ ନଈ ପଡ଼ିକିନା ଝିଅଲ ହଲେ আমি କିଏ ଜଣେ ଡାକୁଥିଲା ଲୋ ହାଲା ଗୋଲା କରୁଥିଲା ଚାଲି ଚାଲୁଟି ଦେଖିବା ଚାଲି ଚାଲି ଟିକେ ଦେଖି ଚାଲ ହଇ ତମ ଶଙ୍ଖ ମୁର ମେହରାଣୀ ଅଛୁଗୋ ନାଲି ଭାଉଣୀ ହଇ ଗୋ ଆମେ ଶଙ୍ଖ ମୁର ମେହରାଣୀ ଆସିଅଛୁଗୋ ନାଲି ଭାଉଣୀ
ଝିଅଲୋ ହଇଲୋ ନାନୀ ଶାଶୁ ଆସିଅଛି ରେ ନାନୀ ଭଉଣୀ ଝିଅଲୋ ହଇଲୋ ନାନୀ ଯେହେତୁ ଆମେ କଛାରେ ତୋର ଝିଅଲୋ ବାଜା ଖଣ୍ଡେ ନ ବାଜିଲେ ସ୍ୱାଦ ଲାଗିବନି ନାନୀ ଆମ ସ୍ୱାମୀ ମାନେ ଫୁଲ ପିଡ଼ୁଥିଲ ହଇଲୋ ନାନୀ କିଲୋ ଆମ ଦେଖିକି ରସିକିନା କିଲୋ ରକେଟ କରୁଛୁ ହଇଲୋ ନାନୀ ଗଲୁ ଗଲୁ ଟିକେ ଫୁଲଟା ଆଣିବୁ ତୁ ବାଜା ବଜେଇବୁ ମୁଁ ନାଚିବି ହଲୋ ଝିଅ ହଇଲୋ ନାନୀ ଟିକେ ଥରଟେ କିନା ଆଣିବୁ ଆଜି ଚାଲ ଯିବା ଚାଲି ଟିକେ ଏଇଟା ମଉସା ପଚାରୁଛି ଏଇଟା ଗ ମଉସା ଅଲଗା ହେଉଛି ବୁଢ଼ୀଟି ହେଇଥାବ ଝିଅ ମଉସା ଗ ଖରାପ ଭାବିବେନି କଣ ପାଇଁ ଉଠଣିଟା ଟିକେ ଦେଇନଥିଲି କିଲୋ ଆଜିକାଲି ତ କେହି ଦଉନାହାନ୍ତି ତମେ ବୋଲି କଣ